ସମସ୍ତଙ୍କୁ ଶୁଭେଚ୍ଛା ଦଉଛି, ଧନ୍ୟବାଦ ଦଉଛି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍କୁ, ରାଜ୍ୟ ସରକାରଙ୍କୁ, ଏ ଉଭୟଙ୍କର ମିଳିତ ପ୍ରଚେଷ୍ଟାରେ। କିଛିଦିନ ପୂର୍ବେ ଯେତେବେଳେ କରୋନାର ପ୍ରକୋପ ଆରମ୍ଭ ହେଲା, ଆମର ସୁନ୍ଦରଗଡ଼ ଜିଲ୍ଲାପାଳ ମୋତେ ଫୋନ୍ କରିଥିଲେ ଯେ ଆଜ୍ଞା ସୁପର ସ୍ପେଶାଲିଟି ହସ୍ପିଟାଲ କୁ କୋଭିଡ ସେଣ୍ଟରରେ ପରିଣତ କରିବା ପାଇଁ, କୋଭିଡ ହସ୍ପିଟାଲ ଭାବେ। ମୁଁ ସେଲ୍ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦେଇଥିଲି ଯେ ତୁରନ୍ତ ଏଇ ଅପେକ୍ଷାକୁ ପୁରା କରିବା ପାଇଁ। ଆରମ୍ଭରେ 40 ବେଡ୍ ଯୁକ୍ତ ଗୋଟିଏ ହସ୍ପିଟାଲ ଭେଣ୍ଟିଲେଟର ବ୍ୟବସ୍ଥା ସହ ଆରମ୍ଭ ହେଲା ହସ୍ପିଟାଲ। ପରବର୍ତ୍ତୀ ଅବସ୍ଥାରେ ଇଏ ଆଜି ଯୋଉ ପାଇଁ ଆମେ ସମସ୍ତେ ଏକାଠି ହେଇଛନ୍ତି, ସେତେବେଳେ ମୁଁ କହିଥିଲି, ମୁଁ ଦୀପକ ଚାଟ୍ଟାରଙ୍କୁ ପଚାରିଥିଲି କେତେ ଭେଣ୍ଟିଲେଟର ଅଛି, ସେ କହିଲେ 47 ଭେଣ୍ଟିଲେଟର ଅଛି। ୟାର ଅରିଜିନାଲ ପ୍ଲାନରେ ସୁପର ସ୍ପେଶାଲିଟି ହସ୍ପିଟାଲରେ 47 ଭେଣ୍ଟିଲେଟରର ବ୍ୟବସ୍ଥା ଥିଲା। ମୁଁ କହିଲି ନାଇଁ, ଆବଶ୍ୟକତା ପଡ଼ିବ ଏଇଥର, ମୁଁ ଯେତିକି ଅନୁଭବ କରୁଛି ଅକ୍ସିଜେନ୍ ଆଉ ଭେଣ୍ଟିଲେଟର ସେକେଣ୍ଡ ୱେଭ୍ର ସବୁଠୁ ବଡ଼ ଆବଶ୍ୟକତା ହବ, ତେଣୁ ଆମର ଏଇଠି ସୁବିଧା ଅଛି, ଆପଣଙ୍କ ପାଖରେ ବେଡ୍ ଅଛି, ଆପଣ ୟାକୁ ପୁରା କରନ୍ତୁ। ତେଣୁ ତାଙ୍କୁ ମୁଁ କହିଥିଲି ଯେ 100 ବେଡ୍ର ଭେଣ୍ଟିଲେଟର ବ୍ୟବସ୍ଥା କରିବା ପାଇଁ। ଆଇଜିଏଚ୍ରେ ପୂର୍ବରୁ 128 ବେଡ୍ କୋଭିଡ ହସ୍ପିଟାଲ ଭାବେ କାମ କରୁଥିଲା ଆଇଜିଏଚ୍ ଡକ୍ଟର ମାନଙ୍କ ଦ୍ୱାରା, ତା ଭିତରେ 19 ଭେଣ୍ଟିଲେଟର ଥିଲା। ସେକ୍ଟର 5ରେ ଅକ୍ସିଜେନ୍ ସିଲିଣ୍ଡର ସହ ଅକ୍ସିଜେନ୍ ବାଲା ବେଡ୍ 108 ସେଲ୍ ବି ବନେଇଥିଲା। ଆଜି ସୁପର ସ୍ପେଶାଲିଟି ହସ୍ପିଟାଲରେ 200 ବେଡ୍ ଅକ୍ସିଜେନ୍ ବାଲା, ତା ଭିତରୁ 100 ଅଧିକା ଭେଣ୍ଟିଲେଟର ୟାନି ଆଇସିୟୁ ଏକ ପ୍ରକାର। ସେଲ୍ ଆଉ ରାଜ୍ୟ ସରକାର ଉଭୟଙ୍କର, ମୁଁ ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବି, ଏଇଠି ଡକ୍ଟର ବି ରାଜ୍ୟ ସରକାର ଉପଲବ୍ଧ କରାଇଛନ୍ତି। ଏ ପୁରା ବ୍ୟବସ୍ଥାକୁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଅର୍ପଣ କରୁଛୁ। ମାଗଣାରେ ସୁନ୍ଦରଗଡ଼ ଜିଲ୍ଲାର ନାଗରିକମାନଙ୍କୁ, ରାଉରକେଲା ତଥା ଆଖପାଖ ଅଞ୍ଚଳର ନାଗରିକମାନଙ୍କୁ ସୁବିଧା ଏଥିରୁ ମିଳୁ। ଜିଲ୍ଲା ପ୍ରଶାସନ ଯାହାକୁ ଏଇଠି ରଖିବା ପାଇଁ ଚାହିଁବେ, ମାଗଣାରେ ଚିକିତ୍ସା ସେବା ମିଳୁ, ରେମଡେସିଭିର ଇତ୍ୟାଦିର ଉପଲବ୍ଧ ପର୍ଯ୍ୟାପ୍ତ ମାତ୍ରାରେ ବି କରାଯାଇଛି, ୟାକୁ ଏଇଠି ସୁବିଧା ନିଆଯାଉ।